ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି କି ଭଗବାନ ଶିବଙ୍କୁ ପୂଜା କଲେ ସବୁ ଫଳ ପ୍ରାପ୍ତ ହୋଇଥାଏ ଏବଂ ଭଗବାନ ଶିବଙ୍କୁ ପୂଜା କରି ସନ୍ତୁଷ୍ଟ କରିବା ବହୁତ ସହଜ ଏବଂ ବହୁତ କଷ୍ଟ ମଧ୍ୟ। କିନ୍ତୁ ପ୍ରାୟତଃ ଯାହା ଶୁଣାଯାଏ ବା ଲୋକ କଥା ଅନୁସାରେ ବା ଶାସ୍ତ୍ର ଅନୁସାରେ, ଦେବାଦିଦେବ ମହାଦେବ ଅଳ୍ପ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଶିବଲିଙ୍ଗକୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ବା ଜୀବନରେ ଆପଣ କିଛି ପାଇବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି, ପାଉନାହାନ୍ତି, ତାହେଲେ ଆପଣ ଦେବାଦିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା ଯଦି ଏଇଭଳିଆ କରନ୍ତି ବା ଭଗବାନ ଶିବଙ୍କୁ ବା ଶିବଲିଙ୍ଗକୁ ପୂଜିଲେ କେଉଁ ଫଳ ମିଳିଥାଏ, ତାହେଲେ ଜାଣି ରଖନ୍ତୁ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଜାଣିପାରିବେ, ଯଦି ଦେବାଦିଦେବ ମହାଦେବଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଭଲ କ'ଣ ରହିବ ବା କେମିତି ପୂଜା କରି ସନ୍ତୁଷ୍ଟ ଆପଣ କରିବେ। ଆପଣ ଯେମିତି ଜାଣନ୍ତି, ଆଦି ଅନନ୍ତ କାଳରୁ ଶିବଲିଙ୍ଗଙ୍କ ପୂଜା ଅର୍ଚ୍ଚନା ପ୍ରଚଳିତ ରହିଛି ଏବଂ ଦେବାଦିଦେବ ମହାଦେବଙ୍କୁ ପ୍ରସନ୍ନ କରିବା ବା ଖୁସି କରିବା ବହୁତ ସହଜ। ନିର୍ଗୁଣ ବ୍ରହ୍ମ ସତ୍ତାର ପ୍ରତୀକ ବା ନିରାକାର ସ୍ୱରୂପ ହେଉଛନ୍ତି ଦେବାଦିଦେବ ମହାଦେବ। ପ୍ରାୟତଃ ଆମେମାନେ ଯେଉଁ ଶିଳା ଶିବଲିଙ୍ଗ ପୂଜା ଦେଖିବାକୁ ପାଇଥାଉ, ବିଶେଷ କ୍ଷେତ୍ରରେ ଇଏ ଫଳପତି ହେଇଥାଏ। ଭକ୍ତମାନେ ତାଙ୍କୁ ଅନେକ ରୂପରେ ପୂଜା କରିଥାନ୍ତି। ତେବେ ଯଦି ଆପଣ ଶିବଲିଙ୍ଗ ପୂଜା ଅର୍ଚ୍ଚନା କରୁଛନ୍ତି, ତେଣୁ ଜାଣି ରଖନ୍ତୁ କେଉଁ ଶିବଲିଙ୍ଗଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳିଥାଏ। ଯଦି ଦେବାଦିଦେବ ମହାଦେବ ଶିବଲିଙ୍ଗକୁ ଫୁଲରେ ତିଆରି କରିକି ଆପଣ ଶିବଲିଙ୍ଗକୁ ପୂଜା କରନ୍ତି, ଏହା କରିବା ଦ୍ୱାରା ଭୂମି ଓ ଭବନ ପ୍ରାପ୍ତ ହୁଏ। ଯଦି ଆପଣ ବହୁତ ଦିନ ହେଲାଣି ଗୋଟେ ଜମି କିଣିବା ପାଇଁ ଚାହୁଁଛନ୍ତି ବା କୌଣସି ଜମି ବାଦ ବିବାଦ ଆପଣଙ୍କର ବହୁତ ଦିନ ହେଲା ଚାଲିଛି, ସେ ବାଦ ବିବାଦକୁ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି ବା ନୂଆ ଘର ତିଆରି କରିବା ପାଇଁ ଚାହୁଁଛନ୍ତି ବା ନୂଆ ଘର କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ହେଉନାହିଁ, ତାହେଲେ ଫୁଲରେ ଆପଣ ଗୋଟେ ଶିବଲିଙ୍ଗ ଆକୃତିରେ ତିଆରି କରି ଯଦି ତାକୁ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଆପଣଙ୍କୁ ଭୂମି ଓ ଭବନ ପ୍ରାପ୍ତ ହୋଇଥାଏ। ଯଦି ରୂପା ଶିବଲିଙ୍ଗକୁ ଆପଣ ପୂଜା କରିବା ଦ୍ୱାରା ଆପଣଙ୍କର ପିତୃଦୋଷରୁ ମୁକ୍ତି ମିଳିଥାଏ। ତେଣୁ ପିତୃଦୋଷରୁ ମୁକ୍ତି କରିବା ପାଇଁ ବା ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଆପଣ ରୂପାରେ ଶିବଲିଙ୍ଗକୁ ଯଦି ପୂଜା କରନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ପିତ୍ତଳ ଶିବଲିଙ୍ଗକୁ ଅଭିଷେକ କରାଇ ପୂଜା ଅର୍ଚ୍ଚନା ଆପଣ କରନ୍ତି ବା ବହୁତ ପ୍ରକାର ଚିନ୍ତାରେ ବୁଡ଼ି ରହିଛନ୍ତି, ବହୁତ କିଛି ସମସ୍ୟାରେ ବୁଡ଼ି ରହିଛନ୍ତି, ତାହେଲେ ଆପଣ ପିତ୍ତଳ ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବା ଅଭିଷେକ କରିବା ଦ୍ୱାରା ସର୍ବସୁଖ ପ୍ରାପ୍ତି ହୋଇଥାଏ ଏବଂ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ଯଦି ସ୍ଫଟିକର ଶିବଲିଙ୍ଗକୁ ଆପଣ ପୂଜା କରନ୍ତି, ତାହେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ପୂଜାରେ ଯଦି ଆପଣ ମନ ଲଗେଇକି ପୂଜା କରନ୍ତି ବା ଧ୍ୟାନ କରିକି ପୂଜା କରନ୍ତି, ତାହେଲେ ସ୍ଫଟିକ ଶିବଲିଙ୍ଗ ଗୋଟେ ଏମିତି ଶିବଲିଙ୍ଗ, ଏ ଶିବଲିଙ୍ଗ ସବୁ କାମରେ ଆପଣଙ୍କୁ ସଫଳତା ମିଳିଥାଏ। ତେଣୁ ଆପଣ ସବୁଠୁ ଯଦି ପାୱାରଫୁଲ୍ ଦେଖିବା, ସ୍ଫଟିକର ଶିବଲିଙ୍ଗ ସବୁଠୁ ଭଲ ହୋଇଥାଏ। ତା ସହିତ ଯଦି ଆପଣ ଧନ ସମସ୍ୟା ପାଇଁ ଆପଣ ଚାହୁଁଛନ୍ତି ବା ଧନ ଅଧିକ ଆପଣ ହେଉ, ତାହେଲେ ନର୍ମଦେଶ୍ୱର ଶିବଲିଙ୍ଗ ପୂଜା ଯଦି କରନ୍ତି, ତାହେଲେ ବି ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ମଧ୍ୟ ହୋଇଥାଏ ବା ଘରେ ସୁଖ ଶାନ୍ତି ରହିବ। ଏବଂ ପ୍ରାୟତଃ ଆମେ ଯେଉଁ ଶିବଲିଙ୍ଗ ଦେଖୁ, ତାହା ହେଲା ଯେଉଁ କଳା ମୁଗୁନିର ଯାହା କୁହନ୍ତି, ତାକୁ କୁହନ୍ତି ବାଣଲିଙ୍ଗ। ତେଣୁ ସେ ପଥର ଯେଉଁ ଦେଖୁଛନ୍ତି, ସେ କେବଳ ମନ୍ଦିରର ପୂଜା ଅର୍ଚ୍ଚନା ଆପଣ କରିପାରିବେ। ବାକି ଯେଉଁ ଶିବଲିଙ୍ଗ ମୁଁ ଆପଣଙ୍କୁ କହିଲି, ଏଇ ଶିବଲିଙ୍ଗ ଆପଣ ଘରେ ସ୍ଥାପନା କରି ବୁଢ଼ା ଆଙ୍ଗୁଳି ବା 6 ଇଞ୍ଚ ପାଖାପାଖି ଅତ୍ୟଧିକ ତାଙ୍କର ହାଇଟ୍ ରହିବ। ତେଣୁ ଆପଣ ଘରେ ପୂଜା ଅର୍ଚ୍ଚନା କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ଧାନ୍ୟ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କ ଭିଡ଼ିଓ ନେଇକରି ଆସିବି। ସାଥି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ରହିଛି, ଆପଏଣ୍ଟମେଣ୍ଟ ନେଇକି ଆପଣମାନେ କଥା ହେଇପାରିବେ। ଆଜି ପାଇଁ ରହୁଛି। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।